ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ମନ୍ଦିର ଯିବା। ଆପଣମାନେ ଜାଣିଛନ୍ତି କେଉଁ ମନ୍ଦିର? ମୁଁ ତ ଜାଣିନି କେଉଁ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା କ'ଣ ଲେଖା ହେଇଛି ଆଉ କେଉଁ ମନ୍ଦିର। ମୋ ମାଉସୀ ନା ଏ ମନ୍ଦିର ବିଷୟରେ ମୋତେ ବହୁତ କିଛି କହିଛନ୍ତି। ଚାଲନ୍ତୁ ପଢ଼ିବା ଏଇଟା କେଉଁ ମନ୍ଦିର। ଏଇଟା ହେଉଛି ଶ୍ରୀ ଶ୍ରୀ ନୀଳମାଧବଙ୍କ ମନ୍ଦିର। ଦେଖନ୍ତୁ, ଏଠି ଲେଖା ହେଇଛି। ମୋ ମାଉସୀ ନା ୟା ବିଷୟରେ ମୋତେ ବହୁତ କିଛି କୁହନ୍ତି, ଜାଣିଛନ୍ତି। ମୋତେ ତ କହିଲେ ଏଠି ନୀଳମାଧବ ନୁହଁ କି ରହିଥିଲେ, ବିଶ୍ୱବସୁଙ୍କ କଥା, କେତେ କଥା। ମୁଁ କହିଲି, ହଉ, ମୁଁ ଆଜି ତ ବହୁତ ସାରା ଜିନିଷ ଦେଖିବି, କେତେ ସାରା ବୁଲିବି। ଭଉଣୀ ଖାଲି ଏପଟ ସେପଟ ହେଇ ସବୁଆଡ଼େ ଖାଲି ଖେଳି ବୁଲିଲା। ମୁଁ କହିଲି, ଆସେ ଆସେ, ଉପରକୁ ଯିବା, ଉପରେ ଆହୁରି କେତେ ଜିନିଷ ଅଛି। ମୋ ଭଉଣୀ ପୁଣି ଦୌଡ଼ିକି ପଳେଇ ଆଇଲା। ସେଠୁ ତାର ମୋର ଗଲୁ। ବାଟରେ ଆମେ କେତେ ସାରା ଦିଅଁ ଗଛ ପାଖରେ ଏମିତି ଥିଲେ, ଆମେ ଦେଖିଲୁ ତାଙ୍କୁ। ଦେଖନ୍ତୁ, ଆମେ କେତେ ସିଡ଼ି ଚଢ଼ିକି ଆଇଲା ପରେ ଏଠି ଗୋଡ଼ ଧୋଇଲୁ। ମୋ ଭଉଣୀ ଖାଲି ପାଣିରେ ଖେଳିଲା। ମୁଁ କହିଲି, ସେତିକି ଥାଉ, ଚାଲ ଯିବା ଏବେ ମନ୍ଦିର, ଦୀପ କିଣିବା। ତୁ ଦୀପ କିଣିବୁ ନା? ସେ କହିଲା, ହଁ, ମୁଁ ତ ଗୋଟେ ବଢ଼ିଆ ସୁନ୍ଦର ରଙ୍ଗୀନ ଦୀପଟେ କିଣିବି। ମୁଁ କହିଲି, ହଁ, ହଉ, ଚାଲ, ତୋ ପାଇଁ ଦୀପ କିଣିବା। ମୋ ଭଉଣୀ ପାଇଁ ଦୀପ କିଣିଲୁ। ମୋ ମାଉସୀ, ମୁଁ ସମସ୍ତେ ଦୀପ କିଣିଲୁ। ମୁଁ ତ ବି ଗୋଟେ ଛୋଟିଆ ଦୀପ କିଣିଲି ମୋ ଭଉଣୀଠୁ ଦେଖିକି। ଦେଖନ୍ତୁ, ମୁଁ ବି ଆଜିକାଲି ମୋ ଭଉଣୀଠୁ ହିଁ ଦେଖିକି କିଣୁଛି। ଆପଣମାନେ ଭାବୁଥିବେ, ସିଏ ଏତେ ଛୋଟ ପିଲା, ମୁଁ ଆଉ ଏତେ ବଡ଼ ପିଲା, ହେଲେ କେମିତି? କାହିଁକିନା ମୋ ଭଉଣୀ ବହୁତ ବୁଦ୍ଧିମାନ। ଦେଖନ୍ତୁ, ସେଠୁ ଆମେ ମନ୍ଦିରକୁ ଗଲୁ। ସେଠି ଆମେ ଦିଅଁଙ୍କୁ ମୋ ଦୀପରେ ପୂଜା କଲୁ। ଦେଖନ୍ତୁ, ମୁଁ ଲୁଚେଇକି ନେଇକି ଫୋନ୍ ଯାଉଥିଲି, କାହିଁକିନା ମନ୍ଦିର ଭିତରକୁ ଫୋନ୍ ତ ଜମାରୁ ଆଲାଉ ହିଁ ନଥିଲା। ମୁଁ ଧୀରେ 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 କରି ଗଲି ହେରି। ଦେଖନ୍ତୁ, ଏବେ ନୀଳମାଧବ ଟିକେ ଟିକେ ଜଷ୍ଟ ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ଟିକେ ନାକୁ ଲୁଚିକି ଯାଇକି ଭିଡ଼ିଓ କରିଦେଇଥିଲି। ତାପରେ ଆଉ ଭିଡ଼ିଓ କରିପାରିଲିନି, ମୁଁ ସେତିକି ହିଁ କରିଥିଲି। ଦେଖନ୍ତୁ, ତାପରେ ଆମେ ବାହାରକୁ ଆସିଲୁ। ବାହାରେ କେତେ ସୁନ୍ଦର ସୁନ୍ଦର ସବୁ ଦେଖିଲୁ। ମନ୍ଦିର ସବୁଆଡ଼େ କି ପରିଷ୍କାର ଥିଲା, ସବୁଆଡ଼ ସଫାସୁତୁରା, କେତେ ପରିଷ୍କାର। ଆମେ କେତେ ଦିଅଁକୁ ଦେଖିଲୁ, ସବୁଆଡ଼େ ବୁଲିଲୁ, କେତେ ମଜା କଲୁ, ବହୁତ ମଜା ଲାଗିଲା। ମୋ ଭଉଣୀ କହିଲା, ନାନୀ, ଏଇଟା ତ ଏତେ ସୁନ୍ଦର ମନ୍ଦିର ହେଇଛି, ଆମେ ନା ଏଠି ଚାଲ ସବୁବେଳେ ଖାଲି ଖେଳିବା ବୁଲିବା, ଆଉ ଘରକୁ ଯିବାନି। ମୁଁ କହିଲି, ନାଇଁ, ଚାଲ ଆମେ ସିଆଡ଼େ ଦେଖିବା। ସିଆଡ଼େ ଦେଖିଲେ ତୁ ତ କହିବୁ, ମୁଁ ସାରା ଦିନ ଜୀବନ ଯାକ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇଠି ହିଁ ରହିଯିବି। ଚାଲ ଦେଖିବା ସିଆଡ଼େ। ସେଠୁ ମୋ ଭଉଣୀ ନା ମୁଁ ଯାଇନି, ଦୌଡ଼ିକି ପଳେଇଲାଣି ସିଆଡ଼େ। ତାପରେ ମୁଁ ଦେଖିଲି, ସେଠି ଗୋଟେ କେତେ ସୁନ୍ଦର ଜାଗାଟେ ଥିଲା। ମୁଁ ଯାଇକି ତଳକୁ ଚାହିଁଲା ଆସିକି ସେଠି ଗୋଟେ ନଦୀଟେ ଥିଲା। ସେ ମୁଁ କହିଲି, ସେଟା କ'ଣ? ମୁଁ ସେଠୁ କହିଲି, ମୋ ମମି, ଚାଲ ଆମେ ଯିବା ତଳକୁ ଦେଖିବା। ସେ କହିଲା, ହଉ ହଉ, ମୁଁ ତୋତେ ସେଠିକି ନେଇକି ଯିବି। ମୁଁ କହିଲି, ହଉ ହଉ, ତାହେଲେ ତ ବହୁତ ବଢ଼ିଆ ହେବ, ମୁଁ ସେ ନଦୀ ଦେଖିବି, କେତେ ମଜା କରିବି। ମମି କହିଲା, ହଉ ହଉ, ଚାଲ ଏଠି ଆସିକି ଆଗ ବୁଲିବା ସବୁଆଡ଼େ। ଦେଖ, ଏଠି କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ୱାଓ, ସତରେ ତ ଇଏ କେତେ ସୁନ୍ଦର ଦେଖାଯାଉଛି। ମୋ ଭଉଣୀ କହିଲା, ନାନୀ, ମୁଁ ୟା ଉପରେ ଚଢ଼ିଯିବି। ମୁଁ କହିଲି, ନାଇଁ ନାଇଁ, ଦୁଷ୍ଟ ହନି। ଦେଖ, ସେ ତାପରେ ଦୌଡ଼ିକି ଗୋଟେ ମନ୍ଦିର ପାଖକୁ ପଳେଇ ଆଇଲା। ଦେଖନ୍ତୁ, ଏ କେତେ ମନ୍ଦିର, ସବୁଆଡ଼େ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା। ମୋ ଭଉଣୀ ଖାଲି ଖେଳନା ଧରିକି ଖେଳିଲା। କହିଲା, ମୋତେ ଏଇ ଖେଳନାଟା ବହୁତ ଭଲ ଲାଗୁଛି, ମୁଁ ୟା ସହିତ ଖେଳିବି, ମୁଁ ଏଇଠି ଘୋରିବି କରିବି, ଏମିତି କହିଲା। ମୁଁ କହିଲି, ହଁ, ହଉ, ତୁ ସବୁ କରିବୁ, ଚାଲ ଆଗ ସିଆଡ଼େ ଦେଖିବା। ମୋ ଭଉଣୀର ମୋର ଦେଖିଲୁ, ସେଠି କ'ଣ ଗୋଟେ ରାସ୍ତା ଥିଲା। ମୋ ଭଉଣୀର ମୋର ଦୌଡ଼ିକି ଆଇଲୁ। ଦେଖିଲୁ, ସେଠି ନୀଳମାଧବ ମ୍ୟୁଜିୟମ୍ ଥିଲା। ସେଠୁ ଆମେ ସମସ୍ତେ ଟିକେଟ୍ କାଟିଲୁ। ଟିକେଟ୍ କାଟିକି ନୀଳମାଧବ ମ୍ୟୁଜିୟମ୍କୁ ଗଲୁ। ଦେଖନ୍ତୁ, କେତେ ସୁନ୍ଦର ସବୁଆଡ଼େ ଦେଖାଯାଉଛି, କେତେ ସୁନ୍ଦର। ଇଏ ହେଉଛନ୍ତି ରାଜା। ୟାଙ୍କ ନାଁ କ'ଣ ଜାଣିଛନ୍ତି? ଇନ୍ଦ୍ରଦୁପ୍ତ ରାଜା। ଦେଖନ୍ତୁ, ଇଏ ନୁହଁ କି ଯେଉଁ ନୀଳମାଧବଙ୍କୁ ଦେଖିବାକୁ ଇଚ୍ଛା କରିଥିଲେ, ସିଏ ନୁହଁ କି ଚାରି ଦିଗକୁ ଚାରି ମାନେ ଚାରି ଜଣ ସେ ରଖିଥିଲେ, ଯେଉଁ ତାଙ୍କର ଇଏ ତାଙ୍କୁ ନୁହଁ କି ପଠେଇଥିଲେ ସବୁ ଲୋକଙ୍କୁ, ଚାରି ଜଣଙ୍କୁ ଚାରି ପଠେଇଥିଲେ ପଠେଇଥିଲେ। ସିଏ ନୁହଁ କି ତା ଭିତରୁ ଜଣେ ବିଶ୍ୱାବସୁ ଥିଲେ। ବିଶ୍ୱାବସୁ ଯାଇକି ଦେଖିଲେ। ସିଏ ନେଇକି ଗୋଟେ ମାନେ ଗୋଟେ ରାଜ୍ୟରେ ଯାଇକି ମାନେ ଗୋଟେ ପହଞ୍ଚିଲେ। ସେଠି ନୁହଁ କି ଗୋଟେ ମାନେ କନ୍ୟା ଭାସି ଭାସିକି ପଳଉଥିଲେ। ସିଏ ତାଙ୍କୁ ଯାଇକି ଉଦ୍ଧାର କରିକି ଆଣିଲେ। ଜାଣିଛନ୍ତି, ସେ କନ୍ୟାଙ୍କର ବାପା କିଏ ଥିଲେ? ବାପା ଥିଲେ ବିଶ୍ୱବସୁ। ବିଶ୍ୱବସୁ ଶବରପଲ୍ଲୀର ରାଜା ଥିଲେ। ସେ ଯେଉଁ ବିଶ୍ୱବସୁ, ସେ ନୁହଁ କି ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ଜାଣିଛନ୍ତି, ନୁହଁ କି ତାଙ୍କର ଗୋଟେ ଆଦେଶ ଥିଲା, ମାନେ ତାଙ୍କ ଝିଅମାନଙ୍କୁ ଯିଏ ଛୁଇଁବ ସେ ତାଙ୍କୁ ବାହା ହେବ, ଯଦି ବାହା ନହେଲେ ତାହେଲେ ତାଙ୍କ ମୁଣ୍ଡ କାଟ ହେବ। ସେଥିପାଇଁ ସେ ନୁହଁ କି ସେ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ସିଏ ନୁହଁ କି ତାଙ୍କୁ, ବିଦ୍ୟାପତି ଯେଉଁ ତାଙ୍କୁ ଉଦ୍ଧାର କରିଥିଲେ, ସେ ନୁହଁ କି ତାଙ୍କୁ ବାହା ହେଲେ। ବାହା ହେଇକି ବିଦ୍ୟା ବିଦ୍ୟା ଯେଉଁ ବିଦ୍ୟାପତିଙ୍କର ଇଚ୍ଛା ଥିଲା ନୁହଁ କି ସେ ନୀଳମାଧବ ଭେଟିବା ପାଇଁ। ସେଥିପାଇଁ ସେ ତାଙ୍କ ବାପାଙ୍କୁ କହିଲେ, ମୋତେ ନୁହଁ କି ଦୟାକରି ନୀଳମାଧବଙ୍କୁ ଭେଟିବାକୁ ରାସ୍ତା ଦେଖାଅ। ହେଲେ ସେ ଦେଖେଇ ନଥିଲେ। ସେଥିପାଇଁ ସେ ନା ନୀଳମାଧବଙ୍କର ଯେଉଁ ଯେତେବେଳେ ତାଙ୍କ ବାପା ଦେଖିଥିଲେ, ସେତେବେଳେ ଗୋଟେ ପୂଜା ରଖୁଥିଲେ। ସେତିକିବେଳେ ସେ ନୁହଁ କି ନୀଳମାଧବଙ୍କର ଭୋଗ ଛୁଇଁକି ନୁହଁ କି ୟାକୁ କରିଥିଲେ, ଶପଥ ନେଇଥିଲେ, ମୁଁ ନୁହଁ କି ଯେପର୍ଯ୍ୟନ୍ତ ନୀଳମାଧବଙ୍କୁ ନ ଦେଖିଛି, ସେ ତ ମଧ୍ୟ ସେ ଖାଇବେନି କି ପିଇବେନି କି କିଛି ବି କରିବେନି। ସେଥିପାଇଁ ନୁହଁ କି ସିଏ ବି ତାଙ୍କ ବାପା ବିଶ୍ୱାବସୁ ତାଙ୍କ ଆଖିରେ ନୁହଁ କି ବାନ୍ଧିକି, କପଡ଼ା ବାନ୍ଧିକି ନେଇକି ଯାଇଥିଲେ। ସିଏ କପଡ଼ା ଭିତରେ ନୁହଁ କି ଯେଉଁ ସୋରିଷ ମଞ୍ଜି ରଖିଥିଲେ, ସୋରିଷ ମଞ୍ଜି ବାଟ ସାରା ମାନେ ବୁଣି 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 ହେଇକି ଯାଇଥିଲା। ତାପରେ ସେଇଠି ଗଛ ଉଠିଲା। ସେଇ ଗଛକୁ ଦେଖି ଦେଖି ବିଦ୍ୟାପତି ନୁହଁ କି ତାଙ୍କ ପାଖକୁ ପଳେଇଲେ। ତାପରେ ବି ଯେଉଁ ତାଙ୍କ ପାଖରେ ପହଞ୍ଚିଗଲେ, ନୀଳମାଧବଙ୍କ ପାଖରେ। ତାପରେ ନୀଳମାଧବ ଉଭାନ ହେଇଗଲେ। ଉଭାନ ହେଇସାରିକି ମାନେ ଗୋଟେ ନଦୀ କୂଳ ମୁଁ ଯେଉଁ ଦେଖାଉଥିଲି, ସେଇ ନଦୀ କୂଳରେ ଯାଇକି ଗୋଟେ ଜଗନ୍ନାଥ ଯେମିତି ଦେଖାଯାଆନ୍ତି, ସେମିତି ଗୋଟେ କାଠ ହେଇକି ଆସିକି ଲାଗିଗଲେ। ତା ଜାଣିଛନ୍ତି ତାପରେ କ'ଣ ହେଲା? ସେଇଠି ଲାଗିଗଲେ। ତାପରେ ସେ ନୁହଁ କି ଜାଣିଛନ୍ତି କିଏ ପଠେଇଥିଲେ ବିଶ୍ୱାବସୁଙ୍କୁ? ସିଏ ହେଉଛନ୍ତି ତାଙ୍କ ସ୍ତ୍ରୀଙ୍କର ନାଁ ନୁହଁ କି ଗୁଣ୍ଡିଚା ଥିଲା। ସେଥିପାଇଁ ନୁହଁ କି ତାଙ୍କର ଗୁଣ୍ଡିଚା ମନ୍ଦିରରେ ହିଁ ସେ ସେଇ ଯୋଗୁଁ ଜନ୍ମ ହେଇଥିଲେ। ଜାଣିଛନ୍ତି ଏ ରାଜାଙ୍କର ନାଁ କ'ଣ? ଜାଣିଛନ୍ତି? ଇନ୍ଦ୍ରଦ୍ୟୁମ୍ନ ରାଜା। ମୁଁ ଆପଣଙ୍କୁ ଲାଷ୍ଟ କହିଲା ଆସିକି ବି ତମ ଆପଣଙ୍କୁ କହିଥିଲି, ଆପଣମାନେ ଆଉ ଥରେ ଶୁଣିପାରିବେ। ତାପରେ ସେ ନଦୀ କୂଳରେ ଯେଉଁ ଲାଗିଥିଲେ, ମୁଁ କହିଲି, ୱାଓ, ସେ ଯେଉଁ ଉପରୁ ଦେଖିଥିଲି ସେଇ ନଦୀ? ସେ କହିଲେ, ହଁ, ଚାଲ ଆମେ ସେଇ ନଦୀକି ଯିବା। ତାପରେ ସେଇ ନୁହଁ କି ତାର ଟିକେ ଏମିତି ତଳକୁ ଆଇଲା ଆସିକି ଟିକେ ବୁଲିକି ଦେଖନ୍ତୁ, ସେଇ ନଦୀ ହେଇଛି ଦେଖାଯାଉଛି। ସେଇ ନଦୀରେ ହିଁ ସେ ଲାଗିଥିଲେ। ନୀଳମାଧବ ଏବେ ଜଗନ୍ନାଥଙ୍କ ରୂପରେ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଆପଣମାନେ ନିଶ୍ଚୟ ଏଠିକି ବୁଲିବାକୁ ଆସନ୍ତୁ। ଏଇଟା ବହୁତ ଭଲ ଜାଗା। ଦେଖନ୍ତୁ, ଏଇଠି ନଦୀ ବି ପାଖେଇ ଗଲାଣି। ସେଠି କେତେ ପିଲା ବୋଟିଂ କରୁଥିଲେ ଦେଖନ୍ତୁ। ଆପଣମାନେ ନିଶ୍ଚୟ ଏଠିକି ବୁଲିବାକୁ ଆସନ୍ତୁ। ଏଇଟା ବହୁତ ଭଲ ଜାଗା। ଆପଣ ବୁଲିବାକୁ ଆସିବେ। ବାଏ ବାଏ ସାଙ୍ଗମାନେ।